ଥରେ ଗୋଟିଏ ରାଜ୍ୟରେ ଜଣେ ରାଜା ବାସ କରୁଥିଲେ। ସେ ରାଜା ନିଜ କାର୍ଯ୍ୟରେ ସବୁବେଳେ ବ୍ୟସ୍ତ ରହୁଥିଲେ। ଏପରିକି ଜୀବନକାଳ ମଧ୍ୟରେ କେବେ ବି ସେ କାହାକୁ ସାହାଯ୍ୟ କରନ୍ତିନି କି ଅନ୍ୟମାନଙ୍କୁ ଦୁଃଖ ବେଳେ ଦେଖନ୍ତିନି। ସେ ସଦାସର୍ବଦା ନିଜ ଧନ ସମ୍ପତ୍ତି ଲୋଭରେ ବା ନିଜ ଧନ ସମ୍ପତ୍ତିକୁ ଅଧିକରୁ ଅଧିକ ବଢ଼ାଇବା ପାଇଁ ଚେଷ୍ଟା କରନ୍ତି। ନିଜ ପ୍ରଜାମାନଙ୍କୁ କେବେ ମଧ୍ୟ ସେ ପଚାରନ୍ତିନି କି ସେ କେବେ ମଧ୍ୟ ତାଙ୍କର ଦୁଃଖରେ ଦୁଃଖିତ ହୁଅନ୍ତିନି। କିନ୍ତୁ ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଥାଏ ଯେ ମୁଁ ଯେତେବେଳେ ମରିଯିବି ସେତେବେଳେ ଯମରାଜାଙ୍କର ନିକଟରେ ଥିବା ଚୌକିରେ ବସିବି ବା ଆସନ ପାଇବି। ସେ ବାରମ୍ବାର ସେ ଗୋଟିଏ କଥା ଚିନ୍ତା କରୁଥାନ୍ତି, ମୁଁ ଜୀବନରେ କେବେ ଅନ୍ୟାୟ କରିନି, ଅତ୍ୟାଚାର କରିନି, କାହାକୁ ଅସୁବିଧା କରିନି, କାହାକୁ ହଇରାଣ କରିନି। ତେଣୁ ଭଗବାନ ମୋତେ ନିଶ୍ଚିତ ଭାବରେ ପ୍ରଥମ ଚୌକି ଦେବେ। ଏଇ କଥା ଭାବି ଭାବି ଜୀବନ ସାରା ସେ ତା ନିଜ କର୍ମରେ ହିଁ ବ୍ୟସ୍ତ ରହୁଥିଲା। କିନ୍ତୁ ତାଙ୍କ ବାଡ଼ିରେ ଗୋଟିଏ ଛୋଟ ଚଢ଼େଇଟିଏ ବାସ କରୁଥିଲା। ସେଇ ବଗିଚାରେ ବାସ କରୁଥିବା ଛୋଟ ଚଢ଼େଇଟି ସବୁବେଳେ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟସ୍ତ ରହୁଥିଲା। କେତେବେଳେ ପିଲାଙ୍କ ପାଇଁ ଦାନା ଆଣେ ତ କେତେବେଳେ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଉଡ଼ି ବୁଲେ। ରାଜା ସବୁବେଳେ ତାଙ୍କୁ ଦେଖନ୍ତି ଏବଂ କୁହନ୍ତି, ଏ ଚଢ଼େଇଟି ବିଚରା ମରିଗଲା ପରେ ନିଶ୍ଚିତ ଭାବରେ ନର୍କକୁ ଯିବ, କାରଣ ସେ କାହାକୁ ବି ମଧ୍ୟ କିଛି ସେବା କରୁନି କି କିଛି ବି ପରିଶ୍ରମ କରୁନି। ଦିନକର କଥା, ସେଇ ରାଜାଙ୍କ ଘର ପାଖରେ ଗୋଟେ ଚାଳଘରଟିଏ ଥିଲା। ସେଇ ଚାଳଘରେ ବାସ କରୁଥିବା ଲୋକମାନେ ବହୁତ ଗରିବ, ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏପରିକି ସେଇ ଚାଳଘରଟି ଭଙ୍ଗା ଥିଲା। ବର୍ଷା ଦିନେ ତାଙ୍କ ଘରେ ପ୍ରବଳ ପାଣି ଭର୍ତ୍ତି ହୋଇଯାଏ। ମୁଣ୍ଡ ଗୁଞ୍ଜିବାକୁ ବା ଟିକେ ଶୋଇବାକୁ ଜାଗା ନଥିଲା। ରାଜା ସବୁବେଳେ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଦେଖନ୍ତି, କିନ୍ତୁ କେବେ ହେଲେ ତାଙ୍କୁ କେବେ ସାହାଯ୍ୟ କରିନାହାନ୍ତି। ସେଇ ଗରିବ ଲୋକଟିଏ ରାଜାଙ୍କୁ ବାରମ୍ବାର ନେଉରା ହେଇଛି, ମହାରାଜ ଆମକୁ ଟିକେ ସାହାଯ୍ୟ କରନ୍ତୁ, କିନ୍ତୁ କେବେ ମଧ୍ୟ କିଛି ଦେଇନାହାନ୍ତି। କିନ୍ତୁ ରାଜାଙ୍କର ଲକ୍ଷ୍ୟ ଥାଏ ଯେ ମୁଁ ବହୁତ ବଡ଼, ବହୁତ ବୁଦ୍ଧିମାନ, ବହୁତ ଜ୍ଞାନୀ, ମହାନ ଲୋକ ମୁଁ, କାରଣ ଗୋଟେ ରାଜ୍ୟର ରାଜା। ତେଣୁ ଠିକ୍ ସେଇଭଳି ଭାବରେ ବାରମ୍ବାର ତାଙ୍କର ଧନ ସମ୍ପତ୍ତି ଲୋଭରେ ବୁଡ଼ି ରହି ହେଲୋହାରେ ବଞ୍ଚୁଥିଲେ। ଏକଦା ସେଇ ଚାଳଘରଟି ନିଆଁ ଲାଗିଗଲା। ସମସ୍ତ ଦର୍ଶକମାନେ ଦେଖୁଥାନ୍ତି, ସମସ୍ତେ ହାହାକାର ହେଉଥାନ୍ତି, ସମସ୍ତେ ଡାକୁଥାନ୍ତି ବଞ୍ଚାଅ ବଞ୍ଚାଅ, କିନ୍ତୁ କେହି ମଧ୍ୟ ତାଙ୍କୁ ସାହାଯ୍ୟ କଲେ ନାହିଁ। ଠିକ୍ ସେତିକି ବେଳେ ରାଜା ମଧ୍ୟ ସେଠାରେ ଉପସ୍ଥିତ ଥାନ୍ତି। ରାଜା ଦେଖୁଥାନ୍ତି ତାଙ୍କର ପ୍ରଜା ଅଛନ୍ତି, କିନ୍ତୁ କାହାକୁ ମଧ୍ୟ ସେ କହିଲେନି ଯେ ତାଙ୍କୁ ସାହାଯ୍ୟ କରିବା ପାଇଁ। ଦର୍ଶକ ବନ୍ଧୁ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଠିକ୍ ସେତିକି ବେଳେ ସେଇ ଯେଉଁ ରାଜାଙ୍କ ବଗିଚାରେ ବାସ କରୁଥିବା ସେଇ ଛୋଟ ଚଢ଼େଇଟିଏ ସେ ନିଆଁ ଜଳୁଥିବା ଘର ଉପର ଦେଇ ଉଡ଼ି ବୁଲୁଥାଏ। କେତେବେଳେ ପାଟିରେ ପାଣି ଆଣିକି ପକାଉଥାଏ ତ ଆଉ କେତେବେଳେ କାଠି କିମ୍ବା ଗୁଡ଼ି ପକାଉଥାଏ। ତାର ଗୋଟେ ମାତ୍ର ଲକ୍ଷ୍ୟ ଥିଲା ଯେ ମୁଁ ଯେନ ତେନ କରି ଏ ନିଆଁଟିକୁ ଆୟତ୍ତ କରିବି ବା ସେଇ ଲୋକମାନଙ୍କୁ ରକ୍ଷା କରିବି, ଉଦ୍ଧାର କରିବି। କିନ୍ତୁ ରାଜା କେବଳ ଦେଖଣା ହାରିଥିଲା। ଦେଖୁଥିଲେ ସମସ୍ତେ କହୁଥିଲେ ବଞ୍ଚାଅ ବଞ୍ଚାଅ, କିନ୍ତୁ କେହି ହେଲେ ମଧ୍ୟ ସେ ପାଖକୁ ଭିଡ଼ୁନାହାନ୍ତି। କିନ୍ତୁ ଏକମାତ୍ର ସେଇ ଛୋଟ ଚଢ଼େଇଟିଏ ପକ୍ଷୀ ହେଲେ ମଧ୍ୟ ସେ ବହୁତ ଉଦ୍ୟମ କରିଛି, ପ୍ରୟାସ କରିଛି, ଚେଷ୍ଟା କରିଛି, କିନ୍ତୁ ବିଫଳ ହେଇଛି। ଏ ମଣିଷ ପୃଥିବୀର ଶ୍ରେଷ୍ଠ ପ୍ରାଣୀ ହେଲେ ମଧ୍ୟ ସେମାନଙ୍କର ଦୟା ବିବେକ ଟିକିଏ ବି ଆସିଲା ନାହିଁ। କିନ୍ତୁ ଦୁଃଖର ବିଷୟ ଦର୍ଶକ ବନ୍ଧୁ, ସେଇ ଚଢ଼େଇଟି ସେବା କରୁ କରୁ ବିଚରା ନିଆଁର ଝାସରେ ମୃତ୍ୟୁବରଣ କଲା। ସମସ୍ତେ କହିଲେ ଯେ ଚଢ଼େଇଟି ବିଚରା ମରିଗଲା। ଏହାର କିଛି ବର୍ଷ ପରେ ରାଜା ମଧ୍ୟ ବୃଦ୍ଧ ହୋଇ ମରିଗଲେ। ରାଜା ମରିଗଲା ପରେ ଯେତେବେଳେ ଯମପୁରରେ ପହଞ୍ଚିଲେ, ଯମପୁର ଯାଇ ଦେଖିଲେ ତ ସେଇ ଯେଉଁ ଛୋଟ ଚଢ଼େଇଟିଏ ଯିଏକି କର୍ମଯୋଗୀ କର୍ମ କରୁଥିଲା, ସିଏ ଯମରାଜାଙ୍କର 1 ନମ୍ବର ଚୌକିରେ ବା ପ୍ରଥମ ସ୍ଥାନରେ ବସିଛି। ସେଇଠୁ ରାଜା ଯାଇ ଯମରାଜଙ୍କୁ ପଚାରିଲା, ମହାରାଜ ମୁଁ ତ ଜୀବନ
ସାରା ମୁଁ କର୍ମ କରୁଥିଲି। ଜୀବନ ସାରା ମୋର ଚେଷ୍ଟା ଥିଲା ଯେ ମୁଁ ମୃତ୍ୟୁବରଣ କଲା ପରେ ଆପଣଙ୍କ ପାଖରେ ବସିବି ବା ପ୍ରଥମ ଚୌକିରେ ବସିବି। ହେଲେ ଏଇ ଚଢ଼େଇଟି କିପରି ବସିଲା, ସେ କାହିଁକି ସେ ସ୍ଥାନ ପାଇଲା? ସେତିକି ବେଳେ ଯମରାଜା ବୁଝେଇଛନ୍ତି ରାଜାଙ୍କୁ। ଯମରାଜ କହିଲେ, ରାଜା, ତୁମେ ଜୀବନ କାଳରେ କେବେ କାହାକୁ ଦାନ କରିଛ? ଜୀବନ କାଳରେ କେବେ କାହାକୁ ସାହାଯ୍ୟ କରିଛ? ଦୁଃଖ ଦରିଦ୍ରରେ ଥିବା ଲୋକମାନଙ୍କୁ କେବେ ଦୟା ଦେଖିଛ? ରାଜା କହିଲେ, ନାହିଁ। କେବଳ ତୁମ ନିଜ ପାଇଁ ଚିନ୍ତା କରୁଥିଲ, ନିଜ ପାଇଁ କର୍ମ କରୁଥିଲ, ଅନ୍ୟମାନଙ୍କ ପାଇଁ ନୁହେଁ। ମାନବ ଜୀବନ ହେଉଛି ଅନ୍ୟମାନଙ୍କର ସେବା ପାଇଁ। କଥାରେ ଅଛି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଏଇଭଳି ମହାପୁରୁଷମାନଙ୍କର ଚିନ୍ତାଧାରା ଥିଲା, ଯିଏକି ସନ୍ଥ କବି ଭୀମ ଭୋଇ କହିଥିଲେ। ଠିକ୍ ସେହିଭଳି ଭାବରେ ତେଣୁ ଚଢ଼େଇଟି କର୍ମ କରିଥିଲା, ସେ ଉଦ୍ୟମ କରିଥିଲା, କିନ୍ତୁ ତଥାପି ସେ ତାଙ୍କୁ ରକ୍ଷା କରିପାରିଲାନି। ସେଥିପାଇଁ ସିଏ ପ୍ରଥମ ସ୍ଥାନ ପାଇଛି। ତୁମେ କରୁଥିଲ କ'ଣ? ହଁ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି କିପରି ଲାଗେ